ବଗ ଓ କଙ୍କଡ଼ା। ବଗଟିଏ ବୁଢ଼ା ହୋଇଯିବାରୁ ଆଉ ମାଛ ଧରି ଖାଇପାରିଲା ନାହିଁ। ଦିନେ ଦିନେ ତାକୁ ଉପାସ ରହିବାକୁ ପଡ଼ିଲା। ଦିନେ ସେ ମନ ଦୁଃଖରେ ପୋଖରୀ କୂଳରେ ବସିଥାଏ। ପାଣି ଭିତରୁ କଙ୍କଡ଼ାଟିଏ ଉଠି ଆସି ପଚାରିଲା, ବଗ ମାମୁଁ, ମନ ଦୁଃଖରେ ବସିଛ କାହିଁକି? ଆଜି କ'ଣ ମାଛ ମିଳିନାହିଁ କି? କଙ୍କଡ଼ା କଥା ଶୁଣି ବଗ କହିଲା, ନା, ସେ କଥା ନୁହେଁ। ମୁଁ ମୋ ନିଜ ପାଇଁ ଚିନ୍ତା କରୁନାହିଁ। ତୁମମାନଙ୍କ କଥା ଭାବି ଭାବି ମନଟା ବଡ଼ ବ୍ୟସ୍ତ ଲାଗୁଛି। ଏହା ଶୁଣି କଙ୍କଡ଼ା କହିଲା, ତୁମେ ଆମ କଥା ଏତେ ଚିନ୍ତା କରୁଛ କାହିଁକି? ବଗ କହିଲା, କ'ଣ କରିବି, କ'ଣ କହିବି, ବଡ଼ ଦୁଃଖର କଥା। ଆଜି ସକାଳେ କେଉଟମାନେ ଏହି ବାଟ ଦେଇ ଯାଉଥିଲେ। ସେମାନେ କଥା ହେଉଥିଲେ 2-4 ଦିନ ଭିତରେ ଜାଲ ପକାଇ ପୋଖରୀରୁ ସବୁ ମାଛ ଧରି ନେବେ। କଥାଟା ଶୁଣିଲା ବେଳକୁ ମନଟା ଆଦୌ ଭଲ ଲାଗୁନି। କଥାଟା ମାଛମାନଙ୍କ କାନରେ ପଡ଼ିଲା। ସେମାନେ ଭାବିଲେ ମରଣ ନିକଟ ହୋଇ ଆସିଲା। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ। ଶେଷକୁ ଠିକ୍ କଲେ ବଗଠାରୁ କିଛି ପରାମର୍ଶ ନେବେ। ତେଣୁ ସେମାନେ ବଗ ପାଖକୁ ଆସି ନିଜର ଦୁଃଖ କଥା କହିଲେ। ବଗ ବହୁତ ଚିନ୍ତା କଲା ପରି କହିଲା, ଏହାର କେବଳ ଗୋଟିଏ ଉପାୟ ଅଛି। ତୁମେମାନେ ଯଦି ଏ ପୋଖରୀ ଛାଡ଼ି ଅନ୍ୟ ପୋଖରୀକୁ ଚାଲିଯିବ, ତେବେ ଯାଇ ରକ୍ଷା ପାଇବ। ମୋର ତ ଆଉ ବଳ ବପ ନାହିଁ। ତଥାପି ତୁମ ଦୁଃଖରେ ମୋର ମନ ଥୟ ଧରୁନି। କଷ୍ଟ ହେଉ ପଛକେ ଯଦି କହିବ ମୁଁ ଜଣ ଜଣ କରି ତୁମକୁ ନେଇ ଅନ୍ୟ ପୋଖରୀରେ ଛାଡ଼ି ଦେଇ ଆସିବି। କିନ୍ତୁ ଇଏ ତ ଦିନକରେ ହେବା କାମ ନୁହେଁ। ଏ କଥା ଶୁଣି ମାଛମାନେ ଏକ ସ୍ୱରରେ କହିଲେ, ହଁ ହଁ, ପ୍ରତିଦିନ ଆମ ଭିତରୁ କିଛି କିଛି ମାଛକୁ ନେଇ ଅନ୍ୟ ପୋଖରୀରେ ଛାଡ଼ି ଦେଇ ଆସ। ବଗକୁ ବଢ଼ିଆ ସୁଯୋଗ ମିଳିଗଲା। ସେ ପ୍ରତିଦିନ ଗୋଟିଏ ଗୋଟିଏ କରି କିଛି ମାଛ ନେଇ ଉଡ଼ି ଯାଉଥାଏ ଓ ଗୋଟିଏ ନିଛାଟିଆ ଜାଗାରେ ପଡ଼ିଥିବା ଖଣ୍ଡିଏ ବଡ଼ ପଥର ଉପରେ ବସି ଗୋଟି ଗୋଟି କରି ଖାଇ ଦେଉଥାଏ। ଏମିତି କିଛି ଦିନ ଭିତରେ ପୋଖରୀର ସବୁ ମାଛ ଶେଷ ହୋଇଗଲେ। ଶେଷକୁ ରହିଲା କେବଳ ସେଇ ବୁଢ଼ା କଙ୍କଡ଼ାଟିଏ। କଙ୍କଡ଼ା କହିଲା, ବଗ ମାମୁଁ, ମୋତେ କ'ଣ ନେବ ନାହିଁ କି? ସମସ୍ତେ ଚାଲିଗଲେଣି, ମୁଁ ଏକା ରହିଗଲି ଯେ। ଏ କଥା ଶୁଣି ବଗ କଙ୍କଡ଼ାକୁ ଧରି ସେଇ ନିଛାଟିଆ ଜାଗାକୁ ଉଡ଼ିଗଲା। ସେଠାରେ କୌଣସି ପୋଖରୀ ନ ଦେଖି କଙ୍କଡ଼ା ଆଶ୍ଚର୍ଯ୍ୟ ହୋଇଗଲା। ସେ ଚାରିଆଡ଼କୁ ଚାହିଁଲା, ଦେଖିଲା ପଥର ତଳେ ଅନେକ ମାଛ କଣ୍ଟା ପଡ଼ିଛି। ତା ମନରେ ସନ୍ଦେହ ହେଲା। ସେ ବଗକୁ ପଚାରିଲା, ବଗ ମାମୁଁ, ମୁଁ ତ ଏଠାରେ କାହିଁ ପୋଖରୀ ଦେଖୁନାହିଁ। ମାଛମାନଙ୍କୁ ଛାଡ଼ିଲ କେଉଁଠି? କଙ୍କଡ଼ା କଥା ଶୁଣି ବଗ ହସିଲା। କହିଲା, କାହିଁକି, ସେମାନେ ସବୁ ମୋ ପେଟ ଗାଡ଼ିଆରେ ଅଛନ୍ତି। ଏବେ ତୁ ବି ସେଇ ଗାଡ଼ିଆକୁ ଯିବୁ? କଙ୍କଡ଼ା ରାଗରେ ପାଚିଗଲା। ଭିତରର ରାଗକୁ ଚାପି ନେଇ କହିଲା, ବାଃ ବାଃ, ବଢ଼ିଆ କାମ କରିଛ। ତମ ପେଟ ଗାଡ଼ିଆରେ ସବୁ ମାଛଙ୍କୁ ରଖିଛ। ମୋତେ ବି ଶୀଘ୍ର ନେଇଯାଅ। କେଉଟମାନଙ୍କର ଦୃଷ୍ଟି ପଡ଼ିବନି କି ସେମାନେ ଜାଲ ପକାଇ ପାରିବେନି। ବଗ ବେକ ନୁଆଁଇ କଙ୍କଡ଼ାକୁ ଝୁମ୍ପିବାକୁ ଗଲାକ୍ଷଣି କଙ୍କଡ଼ା ବଗର ସରୁ ବେକଟାକୁ ନିଜର କଇଞ୍ଚି ଭଳି ଧାରୁଆ ଗୋଡ଼ ଦୁଇଟିରେ ଚିପି କାଟିଦେଲା। ବଗ ଛଟପଟ ହୋଇ ମରିଗଲା। ତେଣୁ କଥାରେ ଅଛି, ଯେ ପ୍ରାଣୀ ପାଞ୍ଚେ ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।